ଘରେ ନଳିନୀ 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 ରେ ପୂରିତ ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ଏବେ କବି ନଳିନୀର ମାନେ କଣ ଲେଖିଛନ୍ତି? ନଳିନୀ ଭାଇମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ପରେ ଗୋଟେ ବେଷ୍ଟ ମୁଭି ରିଲିଜ୍ ହେବାକୁ ଯାଉଛି। ଏହିପରି ମୁଭି ଆସିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଏବେ ରିସେଣ୍ଟଲି କର୍ମ ମୁଭି ଯାହାକି ଅନୁଭବ ମହାନ୍ତିର ଥିଲା, ତାହାର ଟିଜର ଆସିଥିଲା ଯାହାକି ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ପରେ ପରମ ମୁଭି ଥିଲା ଯାହାକି ସିଦ୍ଧାର୍ଥ ମହାପାତ୍ରଙ୍କର ଥିଲା ଏବଂ ଏବେ ରିଲିଜ୍ ହୋଇଯାଇଛି ଅତିଥି, ଯାହାକି କ୍ରାଇମ୍ ଡ୍ରାମା ଥ୍ରିଲରରେ ଭର୍ତ୍ତି। ଏହି ମୁଭିଟି ଆପଣଙ୍କୁ ଡରାଇବ, ଏହି ମୁଭିଟି ଆପଣଙ୍କୁ ଥ୍ରିଲର ଦେଖାଇବ। ଆଉ କ୍ରାଇମ୍ କ'ଣ ଏଥିରେ ଆପଣମାନେ ଜାଣିପାରିବେ। ସସ୍ପେନ୍ସ, ଥ୍ରିଲର ଏବଂ କ୍ରାଇମ୍ ସିନ୍କୁ ନେଇ ଏହି ମୁଭି ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ। ଏହି ମୁଭିଟିକୁ ୟୁଏ ସାର୍ଟିଫିକେଟ୍ ମିଳିଯାଇଛି, ମାନେ ଏହି ମୁଭିଟିକୁ 16 ବର୍ଷର ଉପରକୁ ବୟସର ଲୋକମାନେ ବା ପିଲାମାନେ ଏହି ମୁଭିଟିକୁ ଦେଖିପାରିବେ। ଏହି ମୁଭିଟି ରିଲିଜ୍ ହେବ ସେପ୍ଟେମ୍ବର 27ରେ। ମୁଭିରେ ମନୋଜ ମିଶ୍ର ଓ ଅନୁ ଚୌଧୁରୀଙ୍କର ଆକ୍ଟିଂ ବହୁତ ବୋବାଲ ହୋଇଛି। ଏହାଛଡ଼ା ମୁଭିରେ ଦିବ୍ୟା ଦିଶା ମହାନ୍ତି, ସଲାମ ମୁଖାର୍ଜୀ, ଅଭିଷେକ ଗିରି, ସୁକାନ୍ତ ରଥ ପରି ବେଷ୍ଟ ଆକ୍ଟର ବି ଅଛନ୍ତି। ମୁଭିଟିର କଣ୍ଟେଣ୍ଟ ବା ଷ୍ଟୋରି ହେଉଛି ଯାହାକି ଏହି ଟ୍ରେଲରରୁ ଦେଖି ମୁଁ ଜାଣିପାରିଲି କି କିଛି ଲୋକ ଆସି ଅନୁ ଚୌଧୁରୀଙ୍କ ଘରେ ପଶି ନିଜକୁ ଅତିଥି କହି ତାଙ୍କୁ ଡରାଇଛନ୍ତି ଏବଂ ସେଥିମଧ୍ୟରୁ ଜଣେ କହିଛି କି ଆସ ଗୋଟିଏ ଜାଗାରେ ଠିଆ ହୁଅ ଏବଂ ସେ ଅନୁ ଚୌଧୁରୀଙ୍କର ଫ୍ୟାମିଲିକୁ ଡରାଇ କହିଛି ଯେ ଆମେ ବାସ୍ ଏହି ଘରେ କିଛି ଦିନ ରହିବୁ, ଯାହାଫଳରେ ଅନୁ ଚୌଧୁରୀଙ୍କର ପୁରା ଫ୍ୟାମିଲି ଡରି ଯାଇଛନ୍ତି ଏବଂ ସେଇ ଗୁଣାମାନଙ୍କ ପାଖରେ ପିସ୍ତଲ ବି ରହିଥିଲା। ସୁକାନ୍ତ ରଥ ଓ ତାଙ୍କ ସ୍ତ୍ରୀ ମାନେ ଆମ ହିରୋଇନ୍ ଅନୁ ଚୌଧୁରୀ ଓ ତାଙ୍କର 2 ଝିଅ କିପରି ଏଇ ଅନୱାଣ୍ଟେଡ୍ ଗେଷ୍ଟ ମାନେ ଏହି ଭୟଙ୍କର ଅତିଥିଙ୍କ ଠାରୁ ବଞ୍ଚିବେ, ତାହାକୁ ଏଇ ଯେଉଁ ଭୟଙ୍କର ଅତିଥିଠୁ କିପରି ବଞ୍ଚିବେ, ଏହାକୁ ବହୁତ ସୁନ୍ଦର ଭାବରେ ଡାଇରେକ୍ଟର ଦେଖାଇଛନ୍ତି। ଭାଇ ମୁଭିର ସିନେମାଟୋଗ୍ରାଫର ଓ ଏଡ଼ିଟରକୁ ମୋ ସଲାମ। ଟ୍ରେଲରଟିକୁ ଏପରି କାଟିଛନ୍ତି ଭାଇ, ଏ ଟ୍ରେଲରଟିକୁ ଏପରି କାଟିଛନ୍ତି, ଏପରି ଏଡ଼ିଟ୍ କରିଛନ୍ତି, ଯେଉଁ ବ୍ଲାକ୍ ସିନ୍ ଗୋଟେ ପରେ ଗୋଟେ ସିନ୍ ଆସେ, ବହୁତ ସୁନ୍ଦର ଲାଗୁଛି। ପୁରା ଭୟ ସୃଷ୍ଟି କରୁଛି। ଥ୍ରିଲର ଆଉ ଭୟ ଆପଣମାନେ ଜାଣିଛନ୍ତି। ଏହିପରି ମୁଭି ସାଉଥ୍ ମୁଭିର ଆସେ, ଯେମିତି ମଲାୟାଲମ ଇଣ୍ଡଷ୍ଟ୍ରି, କାନାଡ଼ା ଇଣ୍ଡଷ୍ଟ୍ରି, ଦେନ୍ ଆମର କନ୍ନଡ଼ ଇଣ୍ଡଷ୍ଟ୍ରି, ଦେନ୍ ଆମର ତେଲୁଗୁ ଇଣ୍ଡଷ୍ଟ୍ରି, ସେଠୁ ଏଇଭଳିଆ ମୁଭି ଆସେ। ବଟ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳି ମୁଭି ବନୁଛି। ଏଭଳି ମୁଭି ବନିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ମୁଭିଟି ସେପ୍ଟେମ୍ବର 27ରେ ରିଲିଜ୍ ହେବ। ଆପଣମାନଙ୍କୁ ଟ୍ରେଲରଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଟ୍ରେଲରର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନରେ ଦେଇଦେଇଛି। ରହୁଛି, ଜୟ ଜଗନ୍ନାଥ।